ମୋର ସମ୍ବଲପୁରୀ କଥା ନି ମୋବାଇଲ ଫୋନର କଥା ପଡ଼ିଲେ ମୋର ଆଗର କଥା ମନେ ପଡ଼ସି। ଆଗ କେନେ ଫୋନ ହେଲେ ଥିଲା କେଁ, ଫୋନ ନାଇଁ କି ମୋବାଇଲ ଫୋନ ବି ନାଇଁ, ସପନ ହେ ସବୁ ବେଲେ ଲୋକମାନେ ଡାକ ଥି ଚିଠି ପଠନ୍, ପୋଷ୍ଟକାର୍ଡ଼ 10 କି 15 ପଇସା ପଡ଼େ, ସେଟା ଫେର୍ ଖୁଲା ଚିଠି ହେ, ନହେଲେ ତ ଟିକେ ଯାହାର ପଇସା ପତର ଥିବା ବେଲେ ସେମାନେ ଟିକେ ଚାର୍ନିଟେ ଦେଲେ, ଚାର୍ନା ବେଲେ ହେ ବେଲେ ବି ମହାଦାମ ହେ, ଚାର୍ନିଟେ ଦେଲେ ସେମାନେ ଇଂଲଣ୍ଡ ଲେଟର ଗୋଟେ ଆଣବେ ଆଉ ସେଥି ଲେଖିକିରି ଦେବେ। ବେଲେ ଚିଠି ଲେଖବାଟା ଆଉ ଚିଠି ପଢ଼ବାଟା ବି ଗୋଟେ ମହାପରମ ସନ୍ଧି ମାଡ଼ି ପଶେ, ଗାଁ ମାନକେ ମହା ମୁସ୍କିଲେ ଗୋଟେ ଯୁଡ଼େ ଲୋକ ପଢ଼ିଥିବେ, ହେଲେ ପଢ଼ିଥିବେ ନହେଲେ 4ଟା 5ଟା ଗାଁ ମିଶିକିରି ହେଲେ ଗୋଟେ ଯୁଡ଼େ ଲୋକ ପାଠ ପଢ଼ିଥାନ୍, ସେ ଲୋକମାନଙ୍କର ନାକେ ନେଇକିରି ଲେଖାବେ, ଲେଖାବାଟା ବି ମହା ଡର ହେ, କାଁ ବୋଲିକିରି କହିବ, କାଁ ବୋଲିକିରି ଇଟା ଲେଖିଦେ ବୋଲବ, ଯେନ୍ଟା ବି ଲେଖା ହେବା ପୁରା ଖୁଲମ ଖୁଲାଏ। ଆର ଡାକବାଲା, ଡାକବାଲାର ତ କଥା ନାଇଁ କହୁଦିନ, ଚିଠି ଯଦି ଆସିଗଲା କାହାର ଘରର ପିଲା କାହାର ଘରର ଟୁକେଲ ଚିଠି ଆସିଗଲା ବେଲେ ମଲ, ଲୁକାରୁ ଚିଠି ହେଲେ ବେଲେ ତ ଫସିଗଲା, ସେ ଡାକବାଲାର ବି ମନ ଧରବାର ଲାଗି ପଡ଼ବା, କେନ୍ ଏମର୍ଜେନ୍ସିଟେ କାହାକେ ଗୋଟେ ଖବରଟେ ଦେମା କି କେନ୍ ଗୋଟେ ଚିଠିଟେ ଆଇବା ବେଲେ ଡାକବାଲାକେ 8 ଦିନେ ଥରେ ଯାଇକିରି ପଚରଉଥିବ, ଡାକବାଲା ନକେ ବେଶୀ ଗଲେ ନାଇଁ ବିଧି ବିଧାବା କାଏଁ, ରିସ୍ମିଟେ ହେବା ନା, ଜନା ପଡ଼ିଯିସି ତାଙ୍କର ମୁହୁର୍ ଚେହେରା ଦେଖିଲେ ବି ଜନା ପଡ଼ିଯିସି, ବେଲେ କେନ୍ତାକିରି ନାଇଁ ରାଗ ହେବା, କେନ୍ତାକିରି ରିସ୍ମି ନାଇଁ ହେବା ବୋଲବ, ଆର ତାହାକେ ଫେର ବାହାର ବଗିଚାରେ କେନେ କଦେଲ ଥିବା, କେନେ ପାଚଲା ଆମ ସୁଆଦ ସୁଆତରା ଥିବା, ମୟା ଥିବା, ଅମୃତ ଭଣ୍ଡା ଥିବା, ବେଲେ ସେଟା ବି ନେଇକିରି ଆମେ ଗୋଟେ ଗୋଟେ ଧୋଉ, ତାର ମନ ଧରା ଆମେ ତାର କରୁ, ବେଲେ ଯେବେ ଚିଠି ଗୋଟେ ଆସିଯିବା କି ନି, ଓ କାଇଁ ଚିଠି ଆଇଛି ରେ, କେନୁ ଆଇଛେ ରେ, ସେଟା ଗୋଟେ ସେ ବେଲର କଥା ଭାବେ ବେଲେ ମହା ମୁସ୍କିଲ ହେ। ବେଲେ ଆଗ ଏନ୍ତା ଆମର ମୋବାଇଲ ଫୋନ ନାଇଁ ଥାଇ କି ଗୋଟେ ଗାଁନୁ ଆଉ ଗୋଟେ ଗାଁକେ ଖବର ଦେବାରେ ବି ବହୁତ ଅସୁବିଧା, ତ ବେଲେ ଲୋକମାନେ କାଣା କରନ୍ତି ନା, ଧର ଆମର ଗାଁଟା ଯେନ ଅଛେ ବେଲେ ତାର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗେ ଯେନ୍ ଗାଁନେ ଯେତେ ଦୂରେ ବି ହେଇଥାଉ, ଯେନେ ହାଟ ବଜାର ବୋଇଥିବା କିନି, ସେ ହାଟ ବଜାରକେ ଲୋକମାନେ ପହଞ୍ଚିଛନ୍, ଯେନ୍ ଏରିଆ ଯେନ୍ ଆମର ଗାଁ ବନ୍ଧୁରୁ ଯେନ୍ ଆଡ଼େ ଆମର ଜାତି ବନ୍ଧୁ ଥିବେ ସେ ଏରିଆର ହାଟ ଆଡ଼େ, ସେ ଯେନ୍ ଆଡ଼େ ହାଟ ପଡ଼ିଥିବା ସିଆଡ଼େ ଲୋକମାନେ ପଳେଇଯାଉ, ଯିବେ ବେଲେ ସେ ଗାଁର ଯାହାକେ ହେଲେ ସେନେ ଭେଟ୍ବେ, ଆଇଥିବା ବେଲେ ତ ଭେଟ୍ବେ, ନହେଲେ ସେ ଗାଁର ଲୋକ ଗୋଟେକେ ହେଲେ ଭେଟ୍ବେ, ଆର୍ ତାହାକେ ଫେର୍ ଖବର ଦେଇଦେବେ, ସେ ଗାଁର ଲୋକ ଯଦି ବି ନେଇ ଆଇଥିବା କି ନି, ଗାଁ ପାଖର ଲୋକ ଗୋଟେକେ ଖବର ଦେବେ, ଏ ସେ ଅମକା ଗାଁର ସେ ଢିମକା ଲୋକକେ କହିଦେବୁ ଦେବୁ, ତାହାକେ ଗୋଟେ ଖବର ଏକ ନେକ ଦେବାର ଅଛି, ସେ ଗାଁକେ ଯିବା ପରେ କି ସେମାନେ ନାଇଁ ପାରୁଛନ୍, କି ତାଙ୍କର ନକେ ଯାଇକିରି ଭେଟ୍ ହେବା ପରେ ଯେନ୍ଟା ଖବରବାର୍ତ୍ତା ଦେଇଥିବେ ସେଟା ସେ ଲୋକ ଯାଇକିରି କହିଦେବା, ବାଟ ଚାଲିତି ଲୋକମାନଙ୍କେ ବି ଖବର ଦଉଁ, ଏ ତୁ କେନ୍ ଗାଁ ଯାଉଛୁ ବୋ, ନାଇଁ ମୁଇଁ ସମ୍ବଲପୁର ଯାଉଛେଁ, କେନ୍ ଆଡ଼େ ଯିବୁ ବୋ ତୁ, ନାଇଁ ମୁଇଁ ଝାରସୁଗୁଡ଼ାଣୁ ରେଙ୍ଗାଲିକିରି ଯିବି ବୋଲେ ସେ ରେଙ୍ଗାଲିରେ ସେ ଅମକା ଲୋକକେ କହିଦେବୁ, ତ ଏନ୍ତା କହି କହିକିରି ସେ ଖବରଟା ସେ ଲୋକ ନକେ ପହଞ୍ଚିବାରକେ 6 ମାସ, କାହାର ଯଦି ଏମର୍ଜେନ୍ସି ଥିବା କାମ ଘର ଥିବା କି କିଏ ବେମାର ପଡ଼ିଥିବା ସେ ଲୋକ ମରିଯିବା ପଛେ ସେ ଖବର ପହଞ୍ଚି ନାଇଁପାରେ। ବେଲେ ଆଗ ଲୋକମାନେ ଏନ୍ତା ବି ସତ୍ ଥିଲେ କିନି, ଯେ କେନ୍ ଜିନିଷଟା ଯଦି ଖବର କାହାକେ ପଠେଇଦେଲ କି କେନ୍ ଜିନିଷଟା ବି ଆଗ ଜିନିଷ ବି ପଠେଇ ଦେଉଥୁ ଆମେ, କେନ୍ ଜିନିଷଟା ବି ପଠେଇଦେବ ବୋଲେ ସେଟା ବାଏ ଇଜ୍ଜତ ସେ ଲୋକର ପାଖେ ସେଟା ପହଞ୍ଚିଯିବା, ଠକା ଫସା କିଛି ନାଇଁ ହଉ, ଆଗ ହେତ୍କି ସୁବିଧା ନାଇଁ ଥାଇସି ନା, କିନ୍ତୁ ଆମର ଦେଶଟା କିନି ଦେବଭୂମି ବୋଇଲେ ସତେ ଦେବଭୂମି ହେ, ଭାରତ ବୋଇଲେ କିନି ସତେ ସୁନାର ଭାରତ ହେ। ମୋବାଇଲର କଥା ମନେ ପଡ଼ସି ବୋଲେ ଆମର ଛୋଟବେଳର କଥା ମନେ ପଡ଼ସି, ଆମେ ଛୋଟ ଛୋଟ ଯେତେବେଳେ ଥୋଗିନି ବୋଲେ ଆମେ ଟିନ୍ ଡବା ମାନକେ ତାର ଖାପନି ମାନେ ଯେମିତିସି ହେ ଖାପନି ମାନକେ ଫୁଙ୍ଗଲ ଗୋଟେ ଗୋଟେ କରିଦେମୁ, ହେ ଫୁଙ୍ଗଲ କରିଦେମୁ ଆଉ ଆମେ ସେଥି ସୂତା ବାନ୍ଧୁ, ଗୁଲି ସୂତା ବାନ୍ଧିଦେମୁ, ନହେଲେ ସୁତଲି ହେଲେ କାହିଁ ପାଇଲେ ପନାସି ଡୋର ବାନ୍ଧିଦେମୁ, ଆର ଜଣେ ଏଇ ଘରେ ଥିବା ଆଉ ଜଣେ ସେ ଆର ଘରେ ଥିବା ବେଲେ ସେନୁ କଥା ଲାଗମୁ, ତତେ ଶୁଭଉଛେ କାଁ ବୋ, ହଇବୋ ହଇବୋ କ, ଗୋଟେ ମଜା ଲାଗେ ହେତ୍କି ବେଲେ, ଆଉ ସେ ଟେଲିଫୋନ୍ ଥି କଥା ଲାଗ୍ଲା ମି ତାର ଲାଗ୍ବା। ପହେଲା ଯେତେବେଲେ ଟେଲିଫୋନ୍ ବାହାରିଲା କିନି, ପହେଲା ତ ଲ୍ୟାଣ୍ଡ ଫୋନ୍ ବାହାରିଥିଲା, ଲ୍ୟାଣ୍ଡ ଫୋନ୍ ବେଲେ ଗୋଟେ ଟେବୁଲ୍ନେ ନେଇକରି ସେ ଟେଲିଫୋନ୍ ଗୋଟେ ଫିକ୍ସ ହେଇଯାଇଥିବା, ଟେଲିଫୋନ୍ ଏକ୍ସଚେଞ୍ଜନୁ ଆସ୍ବା ସେଟା ସେ ତାର ପୁରା, ତାର୍ପରେ ମୋବାଇଲ୍ ଫୋନ୍ ଆସ୍ଲା, ହେଥିର୍ ଫି ଯେ ଇନକମିଂ ବି ପଇସା କଟ୍ବା, ଆଉଟ୍ଗୋଇଂ ବି ପଇସା କଟ୍ବା, ବେଲେ ପଇସା ପତ୍ରର ମହା ଅସୁବିଧା କିନି, ଆଉ ପଇସାର ଭ୍ୟାଲୁ ମହା କଡ଼ାଏ, ଆର କମାନି କେନେ ଥାଏ ଯେ ଆଘ ଲୋକମାନକେ,
ଧାନ ଚାଉଲ ପଛେ ମିଳିଯିବା, ପଇସା ନାଇଁ ମିଳୁଥାଏ, ବେଲେ ଇନକମିଂ ଆଉଟଗୋଇଂ ଦୁଇଟା ଖର୍ଚ୍ଚା ହେବା କାହାର ପାଖେ ମୋବାଇଲ? ଧନୀ ଧନୀ ଲୋକମାନେ ବଡ଼ ବଡ଼ କଲେକ୍ଟର ଅଫିସ ମାନକେ ଥାଏ, ଏସ୍ଟିଡି ବୁଥ୍ ହେବେ ବେଲେ ଧୁମଧାମ ଚାଲିଲା ଏସ୍ଟିଡି ବୁଥ୍ରେ। ଆର୍ ଗୋଟେ ଗୋଟେ ସେ କଏନ୍ ବକ୍ସା ଥାଏ, କଏନ୍ ବକ୍ସା ଥି ଭି କାଁ କହିବେ, ସେନେ ଟଙ୍ଗିଆ କଏନ୍ ଗୋଟେ ଗୋଟେ ସେନେ ଛିଙ୍ଗିଲାବେ, ଛିଙ୍ଗିଲେଇ ଦେବେ, ଆର୍ ସେଥି ଯେ ଗୋଲ ଗୋଲ ସେ ଥିବା କର କରବା, ଘୁଚିଲା ବେଲେ କଟ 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 କରବା। ମନେ କରନ୍ତୁ ସେ ନାଇନ୍ ଫୋର୍ କଲେ ବୋଲେ ନାଇନ୍ କେ କିନ୍ଦ୍ରାବେ, ଥରେ ନାଇନ୍ କର କଟ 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 କଟ, ଫୋର୍ କର କଟ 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 କଟ, ଏନ୍ତା ଘଡ଼ିଟେ ରିଙ୍ଗ ହେବା। ତାର୍ ପରେ ସେ ଆଣୁ ବାଜବା, ବାଜବା କି ନି ବାଜେ ଯେ ବି ତାର ଠିକାନା ନାଇଁ ନ। ଆରୁ ସେ ଆଣୁ ଯଦି କଲ୍ ଆଇଥିବା କି ନି, କେବେ ରିଙ୍ଗ କରବା, କାଏଁ ଦିନେ ହାଟର ଦିନେ ଗୁରୁବାର ଦିନେ ରବିବାର ଦିନେ, ଏନ୍ତା ଟିଆ ଦିଆ ଦୁଇ ହେଇଥିବେ, ହେନେ ଲୋକମାନେ ଯେ ଝାଏଲ ଝାଏଲ ବୁଝିଥିବେ, ମୋର ଫୋନ୍ ଆଇବା, ସେ କହୁଥିବା ତୋର ଫୋନ୍ ଆଇବା, ଯେନ୍ତା ଡ୍ରିଙ୍କ କରବା କି ନି, ଏ ମୋର ଆଇରେ, ସେ କହିବା ଏ ମୋର ଆଇବୁ, ଦୌଡ଼ି ଆଇବେ ସେନେ ବୁଧବାଲା କିଲ୍ଲାବାର ହବ, କିଲ୍ଲାବା ନେ କର ଯେ ହାଟା ମୁଇଁ ଡାକି କରି ଦେବି ନବ, ସେ କଏନ୍ ଯେନ୍ତା ଢୁକେଇ ଦେବେ କି ନି, ସେ ଉଲ୍ଟା ଗନ୍ତି ଷ୍ଟାର୍ଟ ହେସି ରେ ବାବୁ, ଯେନ୍ତା ସେ ମିସାଇଲ ମାନେ ପଠାସନ୍ କିନି ଉଲ୍ଟା ଗନ୍ତି ତି, ହେନ୍ତା ଲାଗେ ସେଟା ଫଟ୍ କିରି କଟିଯିବା, ସଟୁ କିରି ପିଇ ଦେବା। ଲୋକମାନେ ଭି କମ୍ ବୁଲଛନ୍, ଆଗ ଯେତେବେଳେ ମୋବାଇଲ ଫୋନ୍ ହଏ, ଗାଁ ମାନକେ କାହିଁ ପାଇଲେ ମୋବାଇଲ ଫୋନ୍, ସହର ମାନକେ ସବୁ ମୋବାଇଲ ଫୋନ୍। ଆର୍ ଯେନ୍ ଗୁଟେ ଗୁଟେ ସହରିଆ ଲୋକମାନେ ଗାଁ ମାନକେ ଯନ୍ତ କିନି, ଗାଁ ମାନକେ ଯେ ଟାୱାର ତ ହଲୁ ଥାଏ, ବେଲେ ସେନେ ଯଦି ଫୋନ୍ ଫୁନା ବାଇଚାନ୍ସ ଗୁଟେ କେତେ ଖୁଟି ପଲି ଆଇବା, ଟାୱାରର କଥା କହୁଛେ, ଟାୱାର ଉପରେ ଗୁଟେ ନେଇ ଆସି କେଁ, ଟାୱାର ନେଇ ଦେଖାସି ମୋବାଇଲ ଫୋନ୍ରେ, ହେଥିରେ ଯଦି ଖୁଟି ଗୁଟେ କେତେ ଆସିଯିବା, ଆର୍ ରିଙ୍ଗଟା ଯଦି ବାଜିଛେ, ଆୱାଜ କେନୁ ଶୁଭାବ, ଘାଏ ଘାଏ କଟିଯାଏ ନା, ହେମାନେ ଗଛ ଉପରେ ଚଢ଼ିଯିବେ ନା ହେଲେ ଉପରକେ, ଓ ରର କିଲ୍ଲନି କିଲ୍ଲନି ବୋଲିକି, ତା ନାଁ ଥି ଫୋନ୍ ନେଇଛେ, ରବ ଫୋନ୍ ନେଇଛେ ବୋଲିକିରି ଗାଁଟା ଜାଗାର ପୁରା ତୁନ୍ ତାନ୍ ସୁଜି ଗୁଟେ ପଡ଼ିଲେ ବି ଜାନବ ପରେ ମହା ମଜା ଲାଗେ। ମୋବାଇଲ ଫୋନ୍ରେ ମିସ୍ କଲ୍ଟା ବି ବଢ଼େ ନି ବଢ଼େ କଥାଏ, ଗୋଟେ ଯଦି ମିସ୍ କଲ୍ ହେଇଗଲା ବେଲେ ତାର ବହୁତ ମିନିଂ ଥିସି, କାଁଯେ ମିସ୍ କଲ୍ କଲା, କିଏ ମିସ୍ କଲ୍ କଲା, କାଁଯେ ମିସ୍ କଲ୍ କରୁଥିଲା, ଦୁନିଆ ଭର କଥା, ଆର୍ ସେ ତାର ମିନିଂ ବି ଥାଏ ଯେ କୋଡ଼ ୱାର୍ଡ଼ ମାନେ ଥାଏ, ତତେ ମିସ୍ କଲ୍ କରିବୁ ଏତିକି ବେଲେ, ମିସ୍ କଲ୍ କଲେ ଇନ୍କେ ପହଞ୍ଚବୁ, ଇ ମିସ୍ କଲ୍ କଲେ ସେ ଜାଗାକେ ଝୁରି ଧରିଯିମା, ଦୁନିଆ ଭର ଭୁରକୁଟି ହେ। ଏଖେନ୍ ଯେନ୍ଟା ଅଛେ ଏଖେନ୍ ଦେଖନ୍ତୁ ନ, ମିସ୍ କଲ୍ ଅଛେ, ମେସେଜ୍ ଅଛେ, ଭିଡ଼ିଓ କଲ୍ ଅଛେ, ଚାଟିଂ ଅଛେ, ଚାଟିଂ ବୋଇଲେ କାଣା ଯେ ନାଇଁ ଜାଣିଥେ ପରେ, ଏଖେନ୍ ଲୋକମାନେ କାଣା ନେଇ ଟ୍ୱିଟର ଆହୁରି ଇନଷ୍ଟାଗ୍ରାମ ଦୁନିଆ ଭର କାଏଁ କାଏଁ ସଫ୍ଟୱେୟାର ମାନେ ଜାଣି ପକାଲେନ। ଥରେ ମୋର ମାମୁଁ କଥା ପଡ଼ିଲା ବେଲେ କହିଦେଉଛେ, ଥରେ ମୋର ମାମୁଁ ମୋବାଇଲ ଫୋନ୍ଟେ ଆନିଥନ୍ ଆର୍ କଥା ଲାଗୁଥନ୍, କାଏଁ କଥା ଲାଗ୍ବେ ଗା ବୋଲିକିରି ଆମେ ଶୁଣୁଥନ୍, ତିନ୍ ଚାରିଟା ପିଲା ଆମେ ତାଙ୍କର ପଚପ ଯାଉଛୁଁ, ଯେତେ ଯାଉଛୁଁ ସେ କୁଦି କୁଦି ଭାବୁଛନ୍, ରବ ରବ ବୋଲୁଛନ୍, ଆଉ ହାତକେ ଠରେଇ ଦେଉଛନ୍, ଆଉ କୁତେଲ କୁତେଲ ପଲଉଛନ୍, କାହାର ସଙ୍ଗେ କଥା ଲାଗୁଥିଲେ, କେନ୍ତା କଥା ଲାଗୁଥିଲେ ଜାନବାର୍ ଲାଗି ଗୋଟେ ମହାଆଗ୍ରହଟେ ଥାଏ, ହେଦି ପଲେଇ ଯାଉଛନ୍ କୁଦି କୁଦି, ଆମେ ଯେ ତାଙ୍କର ପଚ ପଚ ମୂଷା ଆମେ ତାର କୁଦଉଛୁଁ, ତାକୁ କେତେ ଦୂର ଯିବେ, ନାଇଁ ଆମେ ନାଇଁ ଲାଗୁ, କାଣ ଯେ ଆମେ କେନ୍ତା କଥା ଲାଗ୍ସୁଁ ଯେ ଜାନ୍ମୁ ବୋଲୁଛୁ, କାଁ ବୋଲୁଛନ୍ ବେଲେ କଥା ଲାଗୁଛନ୍, ସିଆଡ଼େ ମାଇଁ ସଙ୍ଗେ କଥା ଲାଗୁଥିଲେ, ମାଇଁ ବେଲେ ବାହାନି ହେଇଥି କହ ତ, ବେଲେ ମାଇଁ ସଙ୍ଗେ କଥା ଲାଗୁଛନ୍, ବେଲେ କାଁ ବୋଲୁଛନ୍, କାଁ କରୁଛ, ଖାଇଲ ନ କାଏଁ, ଇ ଖାଇଲ ନ କାଏଁ ବଡ଼ବାରଟା କିନି ଗୋଟେ ବ୍ରହ୍ମାଣ୍ଡର ବଡ଼ ଶବ୍ଦଟା ଏଇଟା କହିଲା, ମୋବାଇଲଟେ ଫୋନ୍ କଲେ କିନି ଆଜି ତାରିଖରେ ବି କହୁଛେ, ଖାଇଲ ନ କାଏଁ, ଦୁଇ ନମ୍ବରଟା କ'ଣ କେନେ ଅଛ, ଇଟା ଗୋଟେ କମନ୍ ଭାଷା ହେଇଗଲାନ, ଏଇଟା ସାଧାରଣ ଭାଷା ଏ, ଏଇଟା ନାଇଁ ହେଲେ ଲୋକମାନଙ୍କର ଭାତ ପଖାଲ ବି ନାଇଁ ପଚବା, ହଁ ବୋଲେ ମାମୁଁ କାଣ କହିଲେ, ମାମୁଁ ସେନେ କହୁଛନ୍ ଖାଇଲ ନ କାଏଁ, ବୋଲେ ସେ କାଁ ବୋଲୁଛନ୍, ନାଇଁ ଗୋ ରାନ୍ଧୁଛେଁ, ବୋଲେ ମାମୁଁ କାଁ ବୋଲୁଛନ୍, ମୁଇଁ ଜାନୁଛେଁ ତମେ ରାନ୍ଧୁଛଟା, ବୋଲେ ସେଆଣୁ କାଁ ବୋଲୁଛନ୍, କାଣା ରାନ୍ଧୁଛେଁ କହ ତ, ବୋଲେ ମାମୁଁ କହୁଛନ୍, ହେ ମୋତେ ନାଇଁ ଜାନବାର ବୁଲୁଛ କେଁ, ତମେ ପରେ ଶିକାର ତୁମେ ରାନ୍ଧୁଛ, ବେଲେ ସେନେ ଦମ୍ ହେଇକିରି ନେଇ ରହିଯିବେ କେଁ, ଇଏ କେନ୍ତା ଜାଣିଲେ ବୋଲିକିରି, କାଁ ଯେ ବୋଲେ ସତେ ସେମାନେ ଶିକାର ତୁନ ରାନ୍ଧୁଛ, ପଚାରିଲେ କାଁ ଶିକାର ତୁ ରାନ୍ଧୁଛୁ କହ ତ, ସେ କହିଲେ କୁକୁରା ମରିଛ, ସତ୍କେ ସତ୍ କୁକୁରା ମରିଛ, ତମେ କେନ୍ତା ଜାଣିଲ ଗୋ, ଆମେ କୁକୁରା ମାରୁଛୁଁ ଯେ ଶିକାର ବି ଯାଏ, କେନ୍ତା ଲକ୍ଟକ୍ ହେଇଦେଲ, ବୋଲେ ମୋର ମାମୁଁ କାଁ ବୋଲୁଛନ୍, ହେ କେନ୍ତା ନାଇଁ ଜାନ୍ବି, ହେଟା ପରେ ମହକୁଛେ, ମହକନ୍ଟା ଆସୁଛେ ଯେ,
ବିଶ୍ୱାସ କରୁନ୍ ତାହେଲେ ମୁଇଁ କହିଦେଉଛେ, ମୋବାଇଲ୍ ଫୋନ୍ ଥି ମହକନ୍ ନାଇଁ ଆସେ ବୋଲିକିରି ମୁଇଁ ନାଇଁ ଜାଣିଥେ, ମୁଇଁ ଆସି ବୋଲିକିରି ଜାନେ। କାହିଁ ବୋଲେ ମୋବାଇଲ୍ ଫୋନ୍ ଥି କାଣା ଆସି ନାଇଁ ଆସି ମୁଇଁ ନାଇଁ ଜାଣିଥେ ନା, ବହୁତ ବରଷ ଗଲା ହଉ ତାର ମୁଇଁ ଜାଣିଲି। ଯେତେବେଳେ ମୋବାଇଲ୍ ଫୋନ୍ ଧରିଲି, କାହାର କାହାର ସଙ୍ଗେ କଥା ଲାଗିଲେ ପଚାରେ କାଁ କରୁଛୁ ବୋ, ଖାଉଛୁ କେଁ, ହଁ ଖାଉଛୁ, କାଣା ଖାଉଛ, ବା ଦାଲ ତରକାରୀ ହେନ୍ତା ହୁନ୍ ହୁନ୍ ହୁନ୍, ଯେନ୍ ଦିନେ ଝୁରି ଶିକାର ଖାଏସୁଁ ବୋଲସନ୍ କିନି, ବୋଲେ ରହ ବୋ ଖାଉଛେଁ, ଝୁରି ଟିକେ ଖାଉଛେଁ କି କୁକୁରା ଶିକାର ଟିକେ ଖାଉଛେଁ। ତାର୍ ପରେ ମୁଇଁ ଶୁଙ୍ଘେ, ଯେତେବେଳେ ଦେଖେଁ ଯେ ମୋବାଇଲ୍ ଫୋନ୍ର କିଛି ହେତି ଆଉ ବାସନା ନାଇଁ ହେବାର, ହେନା ପରେ ମୁଇଁ ଜାଣିଲି ଏ ବୁଆଟା ଲାଜର କଥା ହେ କାହାକେ କହେବେ। ଆଜ ତ ଜମାନା ବି ବଦଲି ଯାଇଛେ, ଆଜ ଇ ମୋବାଇଲ୍ ଫୋନ୍ ଲାଗି ବହୁତଟେ କ୍ରିମିନାଲ୍ କେସ୍ ବି ହେଉଛେ। ମୋବାଇଲ୍ ଫୋନ୍ଟା ଯେତେ ଭଲ୍ ହେ, ମୋବାଇଲ୍ ଫୋନ୍ ତାର୍ ଭଲ୍ ଗୁଣ୍କେ ଲୋକ୍ କମ୍ ବ୍ୟବହାର କରୁଛନ୍, ଆଉ ଖରାପ ଗୁଣ୍କେ ବେଶୀ ବ୍ୟବହାର କରୁଛନ୍। ମୋବାଇଲ୍ ଫୋନ୍ଟା ଆଜିକାଲ୍ ଗୋଟେ ଦଶମୂଲି ଉଷ ସଙ୍ଗେ ସମାନ ହେ। ଦଶମୂଲି ଉଷ ଯେନ୍ତା ଲୋକକୁ ଖୁଆଇଦେଲେ ସବୁ ରୋଗ ବେମାର ପାର ହେଇଯାଇସି କି ନାଇଁ, ହେନ୍ତା ଯଦି ଗୋଟେ କୁଟୁମ୍ଟେ ଅଛନ୍ କି ଗୋଟେ ଗାଁନେ ଭି ଲୋକ୍ମାନେ ଅଛନ୍, କିଲା ଗଗା ରଡ଼ା କିଲା କରୁଛନ୍, ଆର୍ ମୋବାଇଲ୍ ଫୋନ୍ଟେ ଧରି ନେଲ କିନି, ବେଲେ ଗୋଟେ ମିନିଟ୍ ଭିତରେ ସଭେ ନିରବ ହେଇଯିବେ, କିଲା ଗଗା ଆଉ କାହାରି ନାଇଁ ପାରୁନ୍। ଆର୍ ମୋବାଇଲ୍ ଫୋନ୍ଟି ଆଚ୍ଛା ଆଚ୍ଛା ଲୋକ୍ମାନଙ୍କର କିନି ତାକର ଗହଦ ବାହାରି ଯାଇସି। ଥରେ କାଣା ହେଇଛେ, ମୋର ଭାଇକିନି ଆସିଛି ଘରକେ, ଆର୍ ମୋବାଇଲ୍ ଫୋନ୍ ସ୍ମାର୍ଟଫୋନ୍ଟେ ରଖିଛି, ସ୍ମାର୍ଟଫୋନ୍କେ ସେ ଟେବୁଲ୍ନେ ଥୋଇ ଦେଇଛେ, ହେତି ଫିର୍ ଯେ ପାସୱାର୍ଡ଼ ମଜା ଲାଗିଛେ, ତାର୍ ମୋବାଇଲ୍କେ ଖୋଲି ନେବା, ପାସୱାର୍ଡ଼ କରିଦେବା ଲକ୍, ଯେତେ କରୁନ ନା ଚେଷ୍ଟା କରୁନ। ଆର୍ ସେ କାଣା କରିଛେ ନା, ବାଥରୁମ୍କେ ପଲେଇଛେ, ଲେଟ୍ରିନ୍ ଯାଇଛେ, ଝାଡ଼ା କରିଯାଇଛେ, ସେ ଝାଡ଼ା କରିଯାଇଛେ। ଗୋଟେ ମିନିଟ୍ ନାଇଁ ହେଇଥିବା ତ ଆର୍ ଗୋଟେ ରିଙ୍ଗ୍ଟେ ବାଜିଲା, ତାର୍ ମୋବାଇଲ୍ଟେ ଆମେ ରିଙ୍ଗ୍ କଲେ ନାଇଁ ଜାନ୍ମୁ କାଁ, ଏଇ ରିଙ୍ଗ୍ଟୋନ୍ ଅଲଗା ଥିଲା, ବୋଲେ ସ୍ପେସିଆଲ୍ ରିଙ୍ଗ୍ଟୋନ୍ଟେ ଥାଏ, ତାର୍ ଗାର୍ଲଫ୍ରେଣ୍ଡ୍ର ଥାଏ ମିତା ଲାଗୁଛେ। କାଁ ଯେ ବେଲେ ହେ ରିଙ୍ଗ୍ଟୋନ୍ଟା ଯେନ୍ତା ବାଜିଲା କିନି, ବେଲେ ଅଧା ବାଟେ ଥିଲା, ଝାଡ଼ା ନାଇଁ କରିଥିବା, ଆଉ ଦୌଡ଼ି ଦୌଡ଼ି ପଲି ଆଇଲା ବାହାରକେ, ଆଇଲା କି ନର୍ଦି ନର୍ଦି ଗଲା ପୁରା, ମୋବାଇଲ୍ ଫୋନ୍କେ ଗୋବ କରି ଧରିନେଲା। ଇଟା ସତ୍ କଥା, ଏନ୍ତା ବହୁତ ଲୋକମାନଙ୍କର ମୁଇଁ ଦେଖିଛେ। ଇ ମୋବାଇଲ୍ ଫୋନ୍ ଥି ଏନ୍ତା ହେଲାନ ଯେ ଲୋକମାନଙ୍କର ପ୍ରେମ ହେଇଯାଉଛେ, ଲୋକମାନଙ୍କର ବିବାହ ସମ୍ପର୍କ ବି ହେଇଯାଉଛେ, ଆର୍ ଇ ମୋବାଇଲ୍ ଫୋନ୍ ଲାଗି ଲୋକମାନେ ପୁରା ଜୀବନ ଜାନି ଦୁଶ୍ମନ ହେଇଯାଉଛନ୍, ଆର୍ ଲୋକମାନଙ୍କର ଘର ବି ଭାଙ୍ଗି ଯାଉଛେ, ଇତି ଛାଡ଼ପତର ବି ହେଇଯାଉଛେ ଇ ମୋବାଇଲ୍ କାରଣ ଲାଗି। ଏନ୍ତା ଗୋଟେ ମୋବାଇଲ୍ ଫୋନ୍ ଆଜିକାଲି ଇ ଜମାନାଥି ହେଲାନ ଯେ ବିହା ଚୁରା ବି ଯଦି କରବେ କିନି, ବେଲେ ଯଦି ଝିଅ ଯଦି ତାର୍ ଶାଶୁଘରକେ ଯାଉଛେ, ବେଲେ ମୋବାଇଲ୍ ଫୋନ୍ଟା ଧରିକିରି ଯିବାଟା 100% ହେ, ଭଲେ କପଡ଼ା ଖଣ୍ଡେ ଧରିକିରି ନେଇ ଯାଇ ପଛେ, କିନ୍ତୁ ମୋବାଇଲ୍ ଫୋନ୍ଟା ପକ୍କା ଧରିକିରି ଯିବା, ଆଉ ଗଲା ମାନେ ତାର୍ ପାଖେ ସବୁବେଳେ ସେ ମୋବାଇଲ୍ ଫୋନ୍ ଥିବା, ଆରେ ଟିକେ ପୁଟ୍ କଲା କୁଟ୍ କଲା ବେଲେ କିନି ସାଙ୍ଗେ ସାଙ୍ଗେ ଫୋନ୍ କର୍ବା, ବୁଆରୁ ଶ୍ୱଶୁର ବୁଢ଼ା କିନି ମୁଇଁ ଯେନ୍ତା ତୁନ୍ ରାନ୍ଧିଲେ ବି କିନି ସ୍ୱାଦ ନାଇଁ କର୍ବାର୍ ବୋଲିକିରି କହୁଛି ଗୋ, ମାଆକେ ଚୁଟି ନେବା, ମା କହିବା ନାଇଁ ଖାଇବାରେ ନାଇଁ ନାଇଁ ଦେବୁ ତାହାକେ, ଏ ମା ଟିକେ ଯିବାକେ କହିବା, ଏ ମା ମୋର ଶାସ୍ ଗୋ ମୋତେ ବେଲୁଦା ଯାକର ଶୁଇଥିସୁ ବୋଲିକିରି କହେସି, ମୋର ଶାସ୍ ଗୋ ମୋତେ କହେସି ଯେ ତୁଇ ତୁନ୍ ଶାଗ ମାନେ ହେଣା ହେଣ ରାନ୍ଧି ଦେଉଛୁ, ଏନ୍ତା କଲେ ଘର କେନ୍ତା ଚଲ୍ବା ବୋଲିକିରି କହେସି, ଗୋଟେ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ, ଏ ମା ନି ରାଗିଯିବେ ବା ନେଇ ବିଗିଡ଼ିଯିବେ, ସେନୁ ଫେରେ ଟିକେ ଯିବା, ଦିନେ ଦୁଇ ଦିନ ଯିବା ଏ କଥା, ଏ ମା ମୁଇଁ ଯେ ଶାସ୍ କହିବେ ସେନୁ ମା କହିବେ ତାକ ଏ ନନି ସହିକିରି ଚଲ୍ଗା କେତେ ଦିନ, ତାର୍ ପରେ ଫେର୍ ବିତବିତାବେ ବିତାବେ ବିତବିତା ବେଲେ ତୋର ବର୍ କିଏ କହ, ବେଲେ କାଁ ବୋଲବେ, ହେ ମା ମୋର ବଡ଼ଟା ଏନ୍ତା ଯେ ଗୋ ମା ବୁଦ୍ଧିହାଟେ ଗୋ, ସବୁବେଳେ ତାର ତାର ମାଆର କଥା ଥି ପଡ଼ିଛେ ଗୋ, ଏନ୍ତା ଟିକେ ଟିକେ କଥା ଥି ଯଦି ମା ଘରକେ ଚୁଟି ନେବେ, ବେଲେ ଟିକେ ଟିକେ ତି ଘର ମାନେ ଭାଙ୍ଗବା କିନି ଲୋକମାନଙ୍କର, ଏନ୍ତା ତ ହେଉଛି ଆଜିକାଲି, ଆଗ ମୋବାଇଲ୍ ଫୋନ୍ ନାଇଁ ଥିଲା ଯେ ଲୋକମାନଙ୍କର ଘର ସଂସାର ନାଇଁ ଥାଇ ବେଲ ସୁଖ ଦୁଃଖ ହେଇକିରି ଲୋକ ନାଇଁ ଚଲୁଥିଲେ, ଟିକେ ଯଦି ଅଟକି ଯିତେ ଲୋକମାନେ ଟିକେ ଟିକେ କଥାକେ ଯଦି ମା ଘରକେ ନାଇଁ ଚୁଟତେ ନାଇଁ କହେତେ, ବୋଲେ ଛଅ ମାସ ଜିତା ଉତାରୁ ମାସେ ଜିତା ଉତାରୁ ଆଠ ଦିନ ଜିତା ଉତାରୁ କି ଦିନ ଦୁଇ ଦିନ ଗଲା ଉତାରୁ, ଫେର ଥଣ୍ଡା ଡିମାଗରେ ଟିକେ ଭାବିଲେ ଫେର ନିଜର ଘର ଦୁଆରକେ ଫେର ତ ଲୋଭ ଲାଗ୍ତା ନା, ଦୁନିଆରେ ଘର କରିଥିଲେ କିନି ପଥର ପଡ଼ିଲେ ବି ସହବାର ଲାଗି ପଡ଼୍ବା, ବୋଲେ ଇ ମୋବାଇଲ୍ ଫୋନ୍ରେ ଆଜିକାଲି ଅସୁବିଧା ମାନେ ଜହ ହେଉଛେ।
आउ घरर माँ मानकर कथा नहीं कहूँ। आजकल जिनता नुआ जमाना नुआ सभ्यता है छे जिन प्रकार आजकल परिवार बनाऊँ लोग माने बहुत सर्टकट परिवार है गोटे परिवार थी केते जन थी सन कहूँ तो गणुत तो मुनुटे आर तार मैकेनाटे थी आर बेसी बेसी हेले कुहरी कुथिकी गोटे कि दुईटा छुआ थे है गोटे कि दुईटा छुआ के भी सकलवारटा आजकल बार बजे जाऊँचे भैसेन मान कथा कहचे आग जेन आम माँ मैंने थे हमने चार्टा पांचटा छुआ जन्म करके सबके सकली पारे शाशुर दियर ननन जुएं जिते जिते लोग थे पंद्रह जन कोड़े जन लगे भात पखाल रांधुले हेतक काम पुता करुले खुरी ना सकलुले क्या असुविधा होता एखेन तो परिवार सर्टकट होगा ना बेले काणा करवे गोटे कि जोड़े छुआ अच्छा छुआ के सकल्बे के देखे मोबाइल फोनटे धरी नि मोबाइल फोनटे धरी ने लेकिन हे छुआ चुप एंता लगुचे जे से छुआ मनुष्य छुआ नुहे मिता लगसी केन एलियन है केन ग्रह नु आसीचे मिता लगवा सत कहचे आर से छुआ के धरे देवे कि नहीं जिते कांदु थू मोबाइल फोन देवे कि कांदु थवाटा कैं कैं कांदु थवाटा ए करवा सेनु आउ सेनु देखिकी हंसवा कुटकुटा होकरी आर कहीं पाले आउ कुहरा कुंथा चुप ताके तो पूरा रसगुल्ला खाला मिता लगुवा आउ सत कथा है आर आजकल मोबाइल रही रोबियो माने कम नहीं मोबाइल फोन धरिकी कथबार्ता लगते जो थे कि मुँहटा थी कैन आड़े पाकिस्तान आड़े आर जाऊे कैन आड़े श्रीलंका आड़े गोटे आड़े एंता चेपे थे मोबाइल फोन के आउ जो थे आखु थे उल्टा आड़े पूरा 90 डिग्री मुँह मुरिकी थी से कैने ढुड़े ढुकले कैने पड़े कैने हावड़े हेले जीवन भी पलाऊे गाड़ी मोटर थी जो थे मोबाइल फोनटे आसीगला रह तो ठिया होकर कथा लगू बोलते चेपेकर कथा लगे ढू करवानी आजकल कण देखे मला बेले भी लोग मैंने सेल्फी उठे नौन मला बेले भी भिड करी घर के पठे दौन ए माँ देखो मुई मरी थी ये भिड देख सते न जानता कि राम राज करी राम पलाऊे ओहोटा तो सब छोट कथा आउ भी कण जाइंस आमर देशर सबू धर्मर जेनटा गोटे सबकनु बड़ मंदिर आमर देशर सबुठानु बड़ मंदिर बड़ धार्मिक स्थल बोले मोर हिसाब से मुझे कहचे से सांसद भवन जेनटा कि कहसम आम लोकसभा कि राज्यसभा कि विधानसभा हे विधानसभा ने कि लोकसभा ने भी जिते बेले आमर देशर युद्ध परिस्थिति विषय रे कि महामारी विषय रे कि कौनसी चाषी आत्महत्या है कि केने बलात्कार होगा कि केने दंगा होगा एंता बढ़े बढ़े गुरुत्वपूर्ण सभा मैंने चली थी हेने भी बहुत मैंने टीवी चैनल ने मुझे देखीचे जे हेने भी बड़े बड़े ज्ञानी लोग मैंने मोबाइल धरिकी व्यस्त थीसन मैंने केते अवहेला होचे इनु आप देख मोबाइल के निंदा नहीं बड़े सद्धर्मी लोकटे आमर देश रे ये संसार रे जेन गोटे विभ्राटटे है किन विभ्राटटे कहूँ तो मन पकई दौचे आप ब्रह्म विभ्राट ब्रह्म विभ्राट जेन है जगन्नाथ धाम ने जेन ब्रह्मटा नहींकर जेन नुआ जेन काया ने जेन स्थापना हला इ ब्रह्म विभ्राट रो मूल सूत्रधर शकुनी किए कहूँ तो इ मोबाइल फोन लगी ब्रह्म विभ्राट होता इ मोबाइल फोन साधारण जिनिस नुहे से इटा गोटे छोटमोटिया जिनिस नुहेटे मत तो एंता लगसी कि मोबाइल फोनटा गोटे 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 ब्रह्मांड जेन अच्छे ग्रह नक्षत्र तारा कि मत लगसी इ मोबाइल फोनटा गोटे भी गोटे ब्रह्मांड संगे समान है मोबाइल फोन के जानी कि परमाणु शक्ति के जानी परमाणु शक्ति जेन्ता एटम बम जेन्ता फुटले ब्रह्मांड जेन्ता ध्वंस हो जाऊे कि नहीं मोबाइल फोन थी भी दिने ब्रह्मांड ध्वंस हो ना आ गोटे दिग्रे देखे बोले ये मोबाइल फोन है परमाणु बोमारे भी शांति प्रतिष्ठा करहब ये मोबाइल फोन थी आम भी शांति धर्म सद्भावन आम बची पार्मा थरे थरे मोबाइल फोन महा वीडियो वायरल करासी मैसेज मैंने बहुत वायरल करासी लोग मन को पूरा बदनाम कर देबा घड़े के बदनाम कर देबा पूरा आउ दरकार पड़े कि नहीं साधारण लोग गोटे के भी पूरा हीरो बनई देबा मोबाइल फोन रो महा कहानी अच्छे मोबाइल फोन गोटे आत्मसम्मान हर बसना ना आगो जिते बेले मोबाइल फोनटा थाए लोक मानकर गोटे सम्मान के जनाऊला जे तार पाखे मोबाइल फोन अच्छे सम्मानित लोकटे बोल आजकल मोबाइल फोनटा गोटे जरूरत नु जह दरकारी जिनिसटे जेनता आमर जरूरत जिनिस है
अति आवश्यक जिनिष है बोले खाद्य वस्त्र आवासगृह जेन तीन टा जिनिष नाई हेले गोटे मनीष मैंने बहुत दुखी होगा किंतु आज से खाद्य वस्त्र बासगृह ना हेले चलवा किंतु मोबाइल फोन ना हेले नहीं चलवार अवस्था होगला लोक मैंने मोबाइल फोन भाउचर भरवा लगी आज चाउल बिकिकी भी मोबाइल फोन के चलावा लगी बाध्य हो मोर मोबाइल फोन कथानी कम है आउ मनर कथा जह है मनर कथाटा मुई खुलिकी कहीदेली कहमी बोले तो आउ बहुत किसी कहमी हेले आउ सब विचार करवा लगी आउ सब मन पकावा लगी आपन को भी छाड़ी दूचे आउ ई मोर कथानी मोबाइल फोन आपन कर उद्देश्य।